ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ବହୁତ ଭଲରେ ଥିବେ। ମୁଇଁ ବି ବହୁତ ଭଲସେ ଅଛେଁ। ଆମେ ଏଇଟା ବାହାରି ଗଲୁନ ବୁଲି ଯାଉଛୁଁ। ଏଇଟା ଆମେ ବୁର୍ଲା ଟିକେ ଯାଉଛୁଁ। ଆଉ ମୋର୍ ଛୁଆ ନା ବହୁତ ଦିନ ହେଲା ବୁଲି ନାଇଁ ଯିବା ତାଲି ବୋଲେ ଆଜ ଦାଦା ଘରେ ଆଇଥିଲେ ଯେ ବୁଲି ବୁଲା ଯାଇଥିଲୁ। ଫେର୍ ବି ଏଇଟା ଟିକେ ବାହାରିସୁଁ, ଭଲ ଲାଗ୍ବା ଟିକେ, ଦେହ ମୋର୍ ଟିକେ ଭଲ ବୋଲି ଭାବଲୁ। ଆଉ ଏଇଟା ବୁର୍ଲାର ସାଇନ୍ସ ପାର୍କ ନିକି ଏଇଟା ମୋର୍ ଛୁଆକେ ନେଇକରି ଯାଉଛେଁ। ଚାଲୁନ୍, ଭିଡ଼ିଓକେ ପୁରା ଲାଷ୍ଟ ତକ୍ ଦେଖିବେ। ଆମେ କେନ୍ କେନ୍କେ ଯାଇଛୁଁ, କାଣା କରିଛୁଁ ଯେ ମୁଇଁ ଆପଣମାନଙ୍କୁ ସବୁ ସେୟାର କର୍ମି। ଆଉ ମୋର୍ ଭିଡ଼ିଓକେ ନା ଭଲ ଲାଗ୍ବା ବୋଲେ ଆପଣମାନେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ ଟେ ନିହାତି କରିଦେବେ। ଦେଖୁନ୍, ଇଟା ଆମର୍ ସମ୍ବଲପୁର ରୋଡ଼, କେତେ ବଢ଼ିଆ ଦିଶୁଛି ସବୁ ପୁରା। ଏବେ ବର୍ଷା ବହୁତ ଜୋର ଜୋରରେ ହଉଛେ ନା, ପୁରା ଥାକବାରନି ବର୍ଷା, ପୁରା କଣ୍ଟିନ୍ୟୁଅସ୍ ବର୍ଷା ହଉଛେ। ତ ସେଥିର୍ ଲାଗି ନା ରୋଡ଼ ମାନେ ବହୁତ ଭଲ ଲାଗୁଛେ ଦେଖବାର୍ ଲାଗି, ସଫା ବି ଲାଗୁଛେ, ଗଛ ପତର ବି ଶାଗୁଆ ଶାଗୁଆ ଦିଶୁଛେ ବେଲେ ବଢ଼ିଆ ମଜା ଲାଗୁଛେ। ଆଉ ଜାଣିଛନ୍ ତ ଆପଣମାନେ, ଲଙ୍ଗ୍ ଡ୍ରାଇଭ୍ କେତେ ଭଲ ଲାଗ୍ସି। ଆଉ ଟିକେ ଟିକେ ବାଦଲ ବାଦଲ କରୁଛେ ଆଉ ଟିକେ ଟିକେ ଧୁକା ମାରୁଛେ ତ ଆହୁରି ବଢ଼ିଆ ଲାଗ୍ସି। ବାକି ଖରା ତ ନାଇଁ କହନ ବୁଆ, ଜୀବନ କେନ୍ତା ଲାଗି ଯାଉଥିଲା। ବାକି ଏହା ଟିକେ ଭଲ ଲାଗୁଛେ। ଦେଖୁନ୍, ମେଘଟା କେତେ ବଢ଼ିଆ ଦିଶୁଛେ। ଆଉ ହେଟା ଆମର୍ ହୀରାକୁଦର ସେଇ ଜଙ୍ଗଲ। ଦେଖୁନ୍, କେତେ ବଢ଼ିଆ ଦିଶୁଛେ, ପୁରା ଗ୍ରୀନ୍ ଦିଶୁଛେ, ବହୁତ ଭଲ ଲାଗୁଛେ। କୁହୁଲା ଟିକେ ଟିକେ ଉଠୁଥିଲା, ବହୁତ ହି ବର୍ଷା ହେବାର ସମ୍ଭାବନା ଅଛେ, କିନ୍ତୁ ବହୁତ ଭଲ ଲାଗଲା। ବୁଲି ବୁଲା କରି ଆଇମା ବୋଲିକରି, ଚାଲ ହେଲେ ବୋଲି କହିଲି। ବର୍ଷା ବେଲକେ ତ ଯିବାର୍କେ ବଡ଼ା ମଜା ଲାଗ୍ସି। ଆରୁ ହେନ୍ତି ବି ଘରେ ବସି ବସି କେତେ ବସ୍ବ, ବୋରିଂ ଲାଗିଯାଉଛି। କବାର୍ କମ୍ ତ ହେନ୍ତି ବି ବହୁତ ହେ ଯେ ଫିର୍ ବି ଚାଲୁନ୍ କହିଲି ଆଜ୍ଞାଙ୍କୁ ଟିକେ, ଆଉ ବୁଲି ବୁଲା କରି ଆସ୍ମା କହିଲି। ଆଉ ଗଲୁ, ଆମର୍ କାମ୍ ବି ଥିଲା ବୁଲାନେ ଟିକେ, ତ ସାରି କରି ଆସିଲୁ। ଆଉ ଯାଇଥିଲୁ ତ ସେଇ ସବୁ କାମ ସାରି କରି ଆସ୍ମା ବୋଲି କହିଲି ବେଲେ ବୁଲା ଟିକେ ଆମେ ଯାଇଥିଲୁ ହେଟା। ଆଉ ଦେଖୁନ୍, ସିଆଡ଼େ ଇଆଡ଼େ ରାସ୍ତା, ସିଆଡ଼େ ଟ୍ରେନ୍ ଯାଉଛି, ଦେଖବାରଟା ନା ବହୁତ ବଢ଼ିଆ ଲାଗୁଛେ ସିନ୍ଟା। ଆଉ ଇଟା ଆମେ ପଲି ଆସିଲୁ ଇନ ଫାଇନାଲି। ସମ୍ବଲପୁର ରୋଡ଼ ଲେଖା ବି ହେଇଛେ। ଦେଖୁନ୍, ଇଟା ଦିଶୁଛେ ଟିକେ ଟିକେ, ବେଶୀ ନାଇଁ ଦିଶବାର। Welcome to Sambalpur ଲେଖା ହେଇଛେ। ଇ ଗେଟ୍ଟା ନାଇଁ ଥି, ଏବେ ବନା ହେଇଛେ। ବହୁତ ଭଲ ଲାଗୁଛେ। ଦେଖୁନ୍, ସମଲେଇ ମାର୍ ମାନେ ସମଲେଇ ମନ୍ଦିରର ଉପରେ ଏଇଟା କରାହେଇଛେ, କଟା ହେଇଛେ, welcome to Sambalpur. ବହୁତ ଭଲ ଲାଗୁଛେ। ଆଉ ଦେଖୁନ୍, ଇଆଡ଼େ ଏଇଟା ଯାଉଛି। ମୋର୍ ଛୁଆ ନା ଦେଖିକରି ଯେତେ ଉସତ୍ ଯେ ନାଇଁ କହନ, ବହୁତ ଖୁସି ହେଲା। ଆଉ କାଁ କର୍ମା, ଛୁଆ ଲୋକ୍ ତ ମାନେ ଯେନ୍ଟା ଖୁସି ହେବା, ସେ ଜିନିଷଟା ଆମକୁ କରବାର୍କେ ପଡ଼ବା। ଛୋଟ ଅଛି ଯେହେତୁ, ତାର୍ ମାଇଣ୍ଡ ବି ଟିକେ ଫ୍ରେଶ୍ ହେବା ନିହାତି ଭଳିଆ ଲାଗ୍ସି। ଆଉ ଏଇଟା ଦେଖୁନ୍, ଆମେ ଫାଇନାଲି ପଲେଇ ଆସିଥିଲୁ ନା ପୁରା ଅଧା ଦୂର ତକ୍, ମାନେ ଏ କଟାପାଲି ତକ୍ ପଲେଇ ଆସିଥିଲୁ ନା। ଆଉ ଇଆଡ଼ୁ ଗଲା ବେଲକେ ତ ଏ କଟାପାଲି ତକ୍ ଇଟା ଆମେ ପଲେଇ ଆସିଥିଲୁ ନା। ତାର୍ ପରେ ଆମେ ବୁର୍ଲା ଏ କଟାପାଲି ପରେ ପରେ ଏକା ବୁର୍ଲା ପଲେଇ ଆସି। ଆଉ ବେଶୀ ଦୂର ନାଇଁ ସେ ଆମର ଇନୁ ବୁର୍ଲାଟା। ଦେଖୁନ୍, କେତେ ବଢ଼ିଆ ଲାଗୁଛି ସବୁ ଜାଗା ବାଡ଼ି। ଆଉ ହେନ୍ତେ ବି ମୋର୍ ଛୁଆର୍ ଦେହ ଟିକେ ଇହାଦେ ଭଲ୍ ନାଇଁନ। ଭଲ୍ ବେଲେ ହେନ୍ତା ଅଛି କାହିଁଲେ ବେଲେ ଏବେ ତାର୍ ପୁରା ଦାନ୍ତ ଟିକେ ଟିକେ ହଉଛେ ବେଲେ, ଦାନ୍ତ ହେଲେ ତ ଛୁଆମାନେ ଏନ୍ତି ବି ଟିକେ ରୁଘାସନ୍ ବେଲେ, ହେଥିର୍ ଲାଗି ତାହାକେ ନି ଭଲ୍ ଲାଗ୍ଲା। ହଉ ଯାଉଁ ହେଲେ, ତାହାକେ ଭଲ୍ ଲାଗ୍ବା, ବୁଲି ବୁଲା କରି ଆଏମା ବୋଇଲୁ ଆର୍ ଗଲୁ। ଏଇଟା ଫାଇନାଲି ଆମେ ପଲେଇ ଆସିଲୁନ ବୁର୍ଲାର ସାଇନ୍ସ ପାର୍କେ। ଦେଖୁନ୍, କେତେ ବଢ଼ିଆ ଦିଶୁଛେ ପୁରା, ଆଉ କେତେ ଭଲ୍ ବି ଲାଗୁଛି ଦେଖୁନ୍। ଆଉ ଇଟା ଆମେ ଯାଉଁ ହେଲେ ପହିଲା ବୁଲ୍ମା କହିଲୁ। ଆଉ ଆମେ ଫାଷ୍ଟ ଟିକେଟ୍ କାଟିଦେଲୁ। ଆଜ୍ଞା ଟିକେଟ୍ କାଟିଲେ ସେନୁ। କେତେ ଗୋଟେ ନଉଛନ୍ ଟିକେଟ୍, କେତେ ଟଙ୍କା ଯେ ମୁଇଁ ନାଇଁ ପଚାରିନ ଆଜ୍ଞାଙ୍କୁ। ମୋର୍ ଛୁଆ ତ ଯେଡ଼େ ଉସତ୍ ଯେ ନାଇଁ କହନ। ପହିଲା ପହିଲା ପୁରା ସେ ଡାଇନେସର୍କେ ଦେଖିକରି ଯେତ୍କି ଉସତ୍ ଯେ ନାଇଁ କହନ ବୁଆ ନେ। ମୁଇଁ ତ ଭାବ୍ଲି, ବୁଆ ଯାହା ବି ହଉ, ମୋର୍ ଛୁଆ ଆସିକରି ପୁଷାଲା, ଏତ୍କି ଉସତ୍ ହଉଛେ ବୋଲି ଭାବ୍ଲି। ଆଉ ଇଟା ଆସିଛୁ। ଇନେ ଇନେ ଖୋଲା ହେଇथे ଭିତରକେ, ପ୍ଲାନେଟୋରିୟମ୍ ଖୋଲା ନାଇଁ ହେଇथे, ଆଜିକା ବନ୍ଦ ଥିଲା। ଆଗରୁ ଯେନ୍ ଆସିଥିଲି ଯେ ଯାଇଥିଲି ଭିତରକେ, ବହୁତ ଭଲ ଲାଗ୍ସି। ପ୍ଲାନେଟୋରିୟମ୍ ଭିତରକେ ଗଲେ ନା ବହୁତ କିଛି ଶିଖିବାର୍କେ ମିଲ୍ସି, ବହୁତ ଭଲ ଲାଗ୍ସି। ଇନୁ ବି ସବୁ ସାଇନ୍ସ ବାଲେ ତ ଆଉ ଦେଖା ବି ନି ପଡ଼େ, ସେ ସାଇନ୍ସ ଷ୍ଟୁଡେଣ୍ଟ ମାନେ ସବୁ ଜାନିପାରବେ। କିନ୍ତୁ ଯେ ଆର୍ଟ୍ସ ଷ୍ଟୁଡେଣ୍ଟ, ସେ କାଣା ଆର୍ଟ୍ସରେ କେନ ସାଇନ୍ସର ପଢ଼ା ହେସି ଯେ ଥୋଡ଼େ ସେ ଜାନବେ କେଁ? ଦେଖୁନ୍, ଇନ୍କେ ପଲେଇ ଆସିଲେ ନା ଥରେ ଆସିଲେ ସବୁ କିଛି ଜାନିଯିବେ। ବହୁତ ଭଲ ଲାଗୁଛେ। ଆଉ ଇଟା ଖାନା ପିନା କରି କୁରା କରି ଏକା ଆସିଥିଲୁ ବାଟେ। ଫେର୍ ବି ଆଜ୍ଞା ଖାଇବାକେ ବୋଇଲେ ଯେ ମୁଇଁ ଥାଉ, ନାଇଁ ଖାଉନ ବୋଲିକରି ଭାବଲି। ଆଉ ଇଟା ଆଜ୍ଞା ତ ଏତେ ବାହାରେ ଖାନା ପିନା ଏତ୍କି ପସନ୍ଦ ନାଇଁ କରନ୍, ମୁଇଁ ଟିକେ ବେଶୀ ପସନ୍ଦ କର୍ସି ଖାନା ପିନା। ଆଉ ଇଟା ଫେର୍ ବି ଆଜ୍ଞା କହିଲେ ଯେ ତମ୍କେ ଭୋକ୍ ଲାଗୁଛେ ବୋଲେ ଦେଖ ବୁଆ, ଖାଇ ଖୁଆ ଦିଅ, ପଛେ ମତେ ନାଇଁ କହେବ ବୋଇଲେ ଯେ ମୁଇଁ ଭୋକ୍ ଲାଗଲେ କହେମି ନ ହୋ, ଥାଉ ବୋଲି କହିଲି। ଇଟା ଦେଖୁନ୍, ପୁରା ଦାନ୍ତ ସତେ ପୁରା କିସା କିସା ଏନ୍ତା ଦାନ୍ତ ହେଇଛେ ସତେ ବୋଲିକିରି ଭାବ୍ବ ପୁରା। ବହୁତ ଭଲ ଲାଗୁଥିଲା। ଆର୍ ଇନ୍କେ ଦେଖିଦେଲା ଯେ ମୋର୍ ଛୁଆ ଯେତ୍କି ରଡ଼ି ଦେଲା ଯେ ହେନ ଯେତେ ଲୋକ୍ ଥିଲେ ସବୁ ମୋର୍ ଛୁଆକେ ଦେଖ୍ଲେ। ଆଉ ବହୁତ ଭଲ୍ ଲାଗ୍ଲା। ଆଉ ଦେଖୁନ୍, ଇଟା ଫାଷ୍ଟ ଗେଟ୍ ଏ, ଦୁଇଟା ରାସ୍ତା ଅଛି, ସିଆଡ଼ୁ ବି ଅଛି, ଇଆଡ଼ୁ ବି ଅଛି। ବୋଇଲେ ଏଇଟା ଆମେ ଇଆଡ଼ୁ କରି ଆସିଲୁ, ସିଆଡ଼ୁ କରି ନାଇଁ ଯାଇନ। ପୁରା କେତେ ବଢ଼ିଆ, ପୁରା ଆଉ ଟିକେ ଡେଭଲପ୍ ହେଇଯାଇଛି ସାଇନ୍ସ ପାର୍କ। ଆଗରୁ ଏତ୍କି ଜିନିଷ୍ ନାଇଁ ଥାଇ, ଏବେ ପୁରା ଆହୁରି ବଢ଼ିଗଲାନ। ଦେଖୁନ୍ କେତେ ଭଲ୍ ଲାଗୁଛେ, ନାଇଁ କହନ। ଇଆଡ଼େ ଏଇଟା ପୁରା କାଣା କାଣା କିଣି ବି ପାରିବେ। ଇନୁ ହୋଟେଲ ବି ଥିଲା, ମାନେ କି ଆଇସ୍କ୍ରିମ୍ ଫାଇସ୍କ୍ରିମ୍, ବିସ୍କୁଟ୍ କାଣା ମାନେ, ମିକ୍ସଚର୍ ଏନ୍ତା କାଣା ମାନେ ଥିଲା ସବୁ, ଆଉ ଖାଇ ବି ପାରିବେ। ଛୁଆମାନେ ତ କାନ୍ଦସନ୍ ଦେଖୁଛନ୍, ସେଥିର୍ଲାଗି ବୋଲିକରି ପାର୍କର ଭିତରେ ଗୁଟେ ଗୁଟେ ବି ଦୋକାନ ଦେବାର୍ କଥା। ଏଇଟା ଦେଖୁନ୍, ଭିତରେ ପୁରା ବସବାର୍ ଲାଗି କେତେ ବଢ଼ିଆ ଲାଗୁଥିଲା। ମୁଇଁ ବି ବସି ଯାଇଥିଲି, ହେଲେ ଭିଡ଼ିଓ ନାଇଁ କରିନ। ଆଉ ଏଇଟା ଦେଖୁନ୍, ଆମେ ଏଇଟା ଉପରକେ ଯାଉଛୁଁ। ରାସ୍ତା ତ ଯେତ୍କି ଥିଲା ଯେ ପୁରା ଗୁନ୍ଦଲି ହେବାର୍କେ ପଡ଼େ। ଇଆଡ଼ୁ ପଳେଇଲେ ସିଆଡ଼େ ବି ବାହାରି ନି ପାରନ୍ କି ସିଆଡ଼ୁ ପଳେଇଲେ ଇଆଡ଼େ ବି ନି ବାହାରନ୍। ଯେ ରାସ୍ତାରେ ଯିବେ, ସେଥିରେ ଏକା ବାହାରବେ। ବାକି ଆମେ କେ ଜାଣିଛୁଁ ଇଆଡ଼ୁ କରି ଯିମାନ ସର୍ଟକଟ୍ ରାସ୍ତା ବୋଲୁଛନ୍। ଦେଖିଲା ବେଲିକେ ଯେ କିଏ କହେଲା ସର୍ଟକଟ୍ ନାଇଁ, ସେ ଭିତରେ ଛେକା ହେଇଛି ବନେଇକରି। ଆଉ ଏଇଟା ଦେଖୁନ୍, ହାତୀ ଆଉ ଏଇଟା ଡାଇନେସର, ଏଇଟା ସବୁ ଅଛନ୍। ପୁରା 17ଟା ଭଳିଆ ଲାଗୁଛନ୍। କେତେ ଭଲ୍ ଲାଗୁଥିଲା, ପୁରା ସତେ ଡାଲ୍ ପତର ଖାଇଲା ଭଳିଆ ଲାଗୁଥିଲା ମତେ। ଭଲ୍ ଲାଗୁଥିଲା ସବୁ କିଛି। ଆଉ ଟିକେ ଭଲ୍ ଲାଗଲା ବୁଲି ବୁଲା କରି ଆସ୍ମୁ ବୋଲି ହେନ୍କି ଗଲି କି ଏକା ମୋର୍ ମୁଡ଼ିଚା ଛାଡ଼ିଗଲା, ପୁରା ବଢ଼ିଆ ମୁଡ଼ିଚଉଥିଲା। କେତେ ବଢ଼ିଆ ଲାଗୁଛେ ଦେଖୁନ୍। ପବନ ଟିକେ ଟିକେ ଦଉଥିଲା, ବହୁତ ଭଲ ଲାଗୁଥିଲା। ହେଟାକେ ତ ମୋର୍ ଛୁଆ ନା ଧର୍ମି ବୋଲିକରି କହେ ଡାଇନେସର କେ। ପୁରା ଡାଇନେସର ସିଆଡ଼କେ ଥିଲା ଆର୍ ଗୋଟେ। ଏଇଟା ଡାଇନେସର ଛୋଟଟେ ସିଆଡ଼େ ଗୋଟେ, ହଁ ସିଆଡ଼େ, ହଁ, ଆଉ ଗୋଟେ ଥିଲା, ଏଇଟା ନାଇଁ ସେ। କେତନି ବଢ଼ିଆ ପୁରା ଲାଗୁଥିଲା ସେଟା ଧରବାର୍। ସେଟା ଛିଦେଲେ ନା ହଲେ ବି କେତେ ଭଲ୍ ଲାଗେ। ଆଉ ଏଇଟା କାଁ କର୍ମା, ଯାଉଁ କେତେ ଦୂର ତକ୍ ଯିମା, କାଁ କର୍ମା ଯେ। ତାପରେ ଏଇଟା ପଲେଇ ଆସିଲୁନ ଫେରିକି ଆଉ ଗୋଟେ ରାସ୍ତାକେ। ଇନୁ ଦେଖୁନ୍, ମନ୍ଦିରଟେ ଅଛେ ଆଉ ହେଟା ପେନ୍ ଟାକିଟେ ଅଛେ ଆଉ ସବୁ କାଣା କାଣା ମାନେ ଅଛେ ଯେ। ଦେଖୁନ୍ ଏଇଟା କେନ୍ତା ମୋର୍ ଛୁଆ ନା ଦୁଲି ଦୁଲମି ବୋଲିକରି ପୁରା କେନ୍ତା ହେଇଗଲା ଦେଖିକରି ଯେ। ଚାଲ ହେଲେ ଟିକେ ଦୁଲାମା ବୋଇଲୁ। ଆର୍ ଏଇଟା ଦୁଲି ହେଲେ ଦୁଲଉଛୁ ମୋର୍ ଛୁଆକେ। ରେଡ଼ି ହେଇକରି ଭଲ୍ସେ ନାଇଁ ଯାଇ, କାଁ ବେଲେ ହେନ୍ତା ସୋଚ୍ କାମ୍ଟେ ଥିଲା ତ ବୁଲିକରି ପଲେଇ ଆସ୍ମା ବୋଲିକରି ଗଲୁ। ଏଇଟା ମୁଇଁ ବେଶୀ ଭଲ୍ସେ ରେଡ଼ି ବି ନାଇଁ ହେଇନ, ହେନ୍ତା ହେଇକରି ଏକା ପଲେଇଛେଁ। ଚଲ୍ବା, ସବୁବେଲେ ବି ରେଡ଼ି ହେବାର୍ ବଡ଼ା କଧରା ଲାଗ୍ସି ମତେ। ତ ଏଇଟା ଏନ୍ତା ହେଇକରି ଏକା ବୁଲିକରି ପଲେଇ ଆସ୍ମା। ଗାଁ ଘର୍ ପାଖର୍ଟା ବେଲେ ହେନ୍ତା ଆମର୍ ଗାଁରୁ ବୁଲ୍ଲା ବେଶୀ ଦୂର୍ ନାଇଁ ସେ। ତ କେବେ କେବେ ମାଇଣ୍ଡ ଫ୍ରେଶ୍ କର୍ବାର୍ ଲାଗି ବି ପାର୍କ ପଲେଇ ଯାଏସୁଁ। ସବୁଦିନେ ତ ନାଇଁ ଯାଉଁ, କେତେ ମାସେ ଘେ ଯାଏସୁଁ। ଏଇଟା ଦେଖୁନ୍, ପୁରା ଗଜ୍ ଏନ୍ତା। ମତେ ଟିକେ ପୁରା ଖାଁସି ହେଇଯାଇଛି ଯେ ଭଲ୍ ନି ଲାଗ୍ବାର୍। ମୋର୍ ଦେହ ପୁରା ଟିକେ ଅଲଗା ହେଇଯାଇଛେ, ଥଣ୍ଡା ଥଣ୍ଡା ଲାଗୁଛେ ଟିକେ। ଆଉ ହେନ୍ତି ବି ବର୍ଷା ପାଗେ ତ ଦେହ ପାଏନ୍ ନସି, ଭଲ୍ ନି ଲାଗ୍ବାର୍। ବେଲେ ଏଇଟା ଦେଖୁନ୍, କାଠେ କାଠେ ସଜା ହେଇଛେ, କେତେ ବଢ଼ିଆ ଲାଗୁଛେ। ଏବେ ତ ହାଇସ୍କୁଲ ମାନଙ୍କୁ ବି ଇ ଡିଜାଇନ୍ ଏକା କରୁଛନ୍, ସବୁଆଡ଼େ ଏନ୍ତା ଗଜ୍ ଡିଜାଇନ୍ କରୁଛନ୍। ପୁରା ଭଲ୍ ଲାଗୁଛେ, ଶୋ ଦିଶୁଛେ, କେତେ ଭଲ୍ ଦିଶୁଛେ। ମତେ ବାକି ଡର୍ ଲାଗୁଥିଲା ଆଇଲା ବେଲ୍କେ। କେହେଲି ବେଲେ ନା ହେନୁ ପୁରା ଖୁତ୍ ଖୁତରିଆ ହେଇଥିଲା, ପୁରା ଝୁଟେଇ ହେଇକରି ପଲେ ପୁରା ଥୁଦନା ଭାଙ୍ଗିଯିବା ବେଲେ ଲାଗଲା ମତେ। ଆଉ ଏଇଟା ପୁରା କଲେ କଲେ ଆସୁଥିଲି ସେନୁ। ଆଉ ଦେଖୁନ୍, ଏଇଟା ଫାଇନାଲି ମୁଇଁ ସବୁ କିଛି ଦେଖିଥିଲି ନ, ବାକି ମୋର୍ ଛୁଆର୍ ଲାଗି ବୋଲିକରି ମୁଇଁ ଫେର୍ ଗଲି। କାହିଁକି ଛୋଟ୍ ଦିନୁ ଟିକେ ଛୁଆକେ ଏନ୍ତେ ଜିନିଷ୍ ଦେଖାଲେ ଟିକେ ଅଲଗା ହେବା ତାର୍ ମାଇଣ୍ଡ ଭଳିଆ ଲାଗଲା ମତେ। ଆଉ ସବୁ ସେନୁ ଲେଖା ହେଇଥିଲା କେନ୍ ଜିନିଷ୍ଟା କାଣା ଆଏ ଯେ। ମୁଇଁ ତ ହେତ୍କି ନାଇଁ ଜାନି କେନ୍ଟା କାଣା ଆଏ ଯେ, କିନ୍ତୁ ସେନୁ ପଢ଼ିକରି ମୁଇଁ ଜାନ୍ଲି କେନ୍ଟା କାଣା ଆଏ ଯେ। ଆର୍ ମୋର୍ ଛୁଆକେ ସେନୁ ଦେଖଉଥିଲି ମୁଇଁ। ଆଉ ଦେଖୁନ୍, କେତେ ବଢ଼ିଆ ବଢ଼ିଆ ଜିନିଷ୍ ଥିଲା, ବୁଲ୍ବାର୍ ଲାଗି କେତେ ଭଲ୍ ଲାଗୁଥିଲା। ଦେଖୁନ୍, ପୁରା କେନ୍ତା ସାଇନ୍ସର ଏତେ ଜିନିଷ୍ ମାନେ ପୁରା ଥିଲା ଯେ ନାଇଁ କହୁନ। ସବୁଥିରର ମିନିଂ ମାନେ ଲେଖା ହେଇଥିଲା, ଓଡ଼ିଆରେ ବି ଇଂଲିଶରେ ବି ସବୁ ଲେଖା ହେଇଥିଲା। ଭଲ୍ ଲାଗୁଥିଲା, ବାକି ବହୁତ ଗରମ ଲାଗୁଥିଲା ଯେ କେନ୍ତା। ଏଇଟା ଦେଖୁନ୍, ବହୁତ ଖୁସି ଲାଗଲା, ବହୁତ ମଜା ଲାଗଲା ପୁରା। ଏଇଟା ଆଜ୍ଞା ବସକେ କେନ୍ତା ଲାଗୁଛି ଯେ ଦେଖ୍ବ ବୋଲି ବୋଲେ ଏଇଟା ବସଲି, କେତେ ଭଲ୍ ଲାଗୁଥିଲା ଦେଖୁନ୍। କିନ୍ଦ୍ରେ ନିଜେ ଏକଲା କିନ୍ଦ୍ରେ ନାଇଁ ହଉଥି, ଆଉ ନିଜେ ମୁଇଁ ଦୁଲି, ଖାଲି ଦୁଲି। ଏଇଟା ଦେଖୁନ୍, କେତେ ବଢ଼ିଆ ଜିନିଷ୍ଟେ। ସେ ଉପରୁ ପୁରା ଛାନ୍ଲି ତାର୍ ତାର୍ ଏକା ପଲଉଛେନ। ମୁଇଁ ତ ଇଟା ନାଇଁ ଦେଖିଥେଇ ତାଲି, ଇଟା ନାଇଁ ଥେଇ ମୁଇଁ ଆସିଲା ବେଲେ। ଏଇଟା ନ୍ୟୁଟା କରାହେଇଛେ, କେତେ ବଢ଼ିଆ ଲାଗୁଛେ ଦେଖୁନ୍ ପୁରା। ଯାହା ବି ହଉ, ଏନ୍ତା ଏନ୍ତା ଜିନିଷ୍ ଟିକେ ଟିକେ କଲେ ନା ମାଇଣ୍ଡଟା ଭଲ୍ ଲାଗ୍ସି। ଯେତେ ନି ବୋଇଲେ ବି ଆମେ ଆର୍ଟ ଷ୍ଟୁଡେଣ୍ଟ ହେଲେ ବି ସାଇନ୍ସ ଜାନ୍ବାର୍କେ ବହୁତ ମାନେ ଇଚ୍ଛା ଲାଗ୍ସି। ଏଇଟା ଦେଖୁନ୍, ସାଇନ୍ ୱେଭ୍ ଲେଖା ହେଇଛେ। ହଁ, ଏଇଟା ସାଇନ୍ ୱେଭ୍ କହେସନ୍ ଏଇଟା। ଏସବୁ ତାର ମିନିଂ ବି ଲେଖା ହେଇଥିଲା। ଏଇଟା କାଣା ଟିକେ ବୋଇଲି ଆର୍ ଗଲି ଆର୍ ଚିଦେଲି। ମୁଇଁ ତ ନାଇଁ କହନ, ମଲମଲି ସବୁ ନିକେ ଯାଉଛେଁ, ଟିକେ ଟିକେ ଛୁଉଛେଁ, ପୁରା ସବୁ ଟିକେ ଟିକେ ଛୁଇବାର୍କେ ଇଚ୍ଛା ବି ଲାଗୁଥିଲା। ନାଇଁ କହନ ମୋର୍ କଥା ଆଉ। ଆଉ ଆମେ ଆରୁ ମୁଇଁ ବେଲେ ବେଶୀ ବେଲ୍ ତକ୍ ଆରୁ ନାଇଁ ରହୁନ, ବର୍ଷା ବର୍ଷି ପଲେଇ ଆସ୍ବା, ଛୁଆ ଗୁଟେକେ ଧରିକରି ଆଇଛୁଁ, ଚାଲୁନ୍ ନ କହିଲି ବେଲେ ହଉ ଠିକ୍ ଅଛି, ହେଲେ ଆଉ ତ ଆଉ ଯଦି କେନ୍ସି ଟିକେ ଯିବାନି ନହେଲେ ନାଇଁ ଯାଉଁ ବୋଲିକରି କହିଲେ। ଆଉ ବେଲେ ଏଇଟା ହଉ ଠିକ୍ ଅଛି, ଚାଲନ ପଲାମା କହିଲି। ଆଉ ଟିକେ ଏଇଟା କାଣା ଟିକେ ଖାଇଲୁ ହେନ, ମାନେ ବାଟେ ଖାଇମୁ ବୋଲିକରି ଭାବଲୁ। ଏଇଟା ଥିଲୁ ଖାଲି ଆଉ ପଲେଇ ଆସିଲୁ। ଆଜିର ଭିଡ଼ିଓ ଏତ୍କି।